name? India. What's your Odisha. India capital? New Delhi. What's the capital? कुनी मुहरे विभिन्न देशर ना बयस मात्र 3 वर्ष आउ एही कम बयसरे प्रखर स्मृति शक्ति आम देश नाम भारत आम राज्य नाम ओडिसा राष्ट्र राजधानी नुआ दिल्ली राष्ट्र राजधानी भुवनेश्वर और केतड़ जिला अछि 30 जिला अछि अनुगुल 2 ढेंकनाल 3 कटक ଏହି କୁନିଚ ହେଉଛନ୍ତି କଟକ ଦୋଳମୁଣ୍ଡେଇ ଅଞ୍ଚଳର ପ୍ରଦୀପ୍ତା ମହାରଣା ଆଉ ଏହି କମ୍ ବୟସରେ ସେ ମନେ ରଖିପାରିଛନ୍ତି 30 ଜିଲ୍ଲାର ନାଁ 49 ଦେଶର ନାମ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ନ୍ୟାସନାଲ୍ ଆନିମଲ୍ଙ୍କ ନାଁ ଏପରିକି ଓଡ଼ିଆର 12 ମାସ 6 ଋତୁର ନାଁ ବି ସେ ମନେ ରଖିଛନ୍ତି ସେହିପରି 13 ଶ୍ଳୋକ 7 ଇଂରାଜୀ କବିତା ଓ ଗ୍ରହ ଉପଗ୍ରହମାନଙ୍କ ନାଁ ମଧ୍ୟ କହିପାରୁଛନ୍ତି ଆଉ ଏହି ଆଶ୍ଚର୍ଯ୍ୟ କରିଦେବା ଭଳି ଗୁଣ ପାଇଁ ଏବେ ସେ ସ୍ୱତନ୍ତ୍ର ରେକର୍ଡର ଅଧିକାରୀ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଅଧିକାର କରିଛନ୍ତି ପ୍ରଦୀପ୍ତା ଛୋଟବେଳୁ ସମସ୍ତ ଜିନିଷ ଜାଣିବା ପାଇଁ ପ୍ରଦୀପ୍ତାଙ୍କର ଥିଲା ବେଶ ଆଗ୍ରହ ଆଉ ଏହି ଆଗ୍ରହ ଦେଖି ତାଙ୍କ ମା ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ପ୍ରସ୍ତୁତ କରିଥିଲେ କିପରି ପିଲାମାନଙ୍କୁ ଭଲ ପ୍ଲାଟଫର୍ମ ଦେଇହେବ ତାଙ୍କ ମା ୟୁଟ୍ୟୁବରୁ ଦେଖନ୍ତି ଆଉ ନିଜ ଝିଅକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ପ୍ରସ୍ତୁତ କରାଇଥିଲେ ପ୍ରତିଦିନ 2-3 ଘଣ୍ଟା ସେ ପ୍ରଦୀପ୍ତାଙ୍କୁ ପାଠ ପଢ଼ାନ୍ତି ତାକୁ ମୁଁ ଡେଲି ଯାହା କିଛି ପଢ଼ାଏ ସିଏ ସେଥିରୁ ହିଁ ମୁଁ ତା ଭିଡ଼ିଓ ଟିକେ ଟିକେ ବନେଇ ସେସବୁ ମାନେ ଭିଡ଼ିଓ ସବୁ ମେଲ୍ କରି ପଠାଇଥିଲୁ ମୁଁ ସବୁବେଳେ ଦେଖେ ଇଣ୍ଟରନେଟ୍ରେ ଦେଖେ ସବୁ ଛୁଆଙ୍କର ଛଡ଼ା ହୁଏ ଆଉ ୟୁଟ୍ୟୁବରେ ବି ଦେଖେ ଦେଖିବି ମୋର ଗୋଟେ ଆଗ୍ରହ ହେଲା ମୁଁ ବି ମୋ ଛୁଆର ଛାଡ଼ିବି ଯାହାଦ୍ୱାରା ଛୁଆ ବି ମାନେ ତା'ର ଗୋଟେ ନାଁ ରହିବ ଇଣ୍ଡିଆ ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତେଣୁକରି ମୁଁ ଚେଷ୍ଟା କରିଥିଲି ଚେଷ୍ଟା ବି ସଫଳ ହୋଇଛି ନା ସିଏ ମାନେ ଛୋଟ ଛୁଆଠୁ ହିଁ ତା'ର ଟିକେ ଆଗ୍ରହ ଅଛି ତାକୁ ସବୁକିଛି ଗୀତ ମାଧ୍ୟମରେ ଖେଳ ମାଧ୍ୟମରେ ବୁଝିଲେ ସେ ବୁଝିଯାଏ ତ ତାକୁ ସେମିତିରେ ତାକୁ ବୁଝେଇ ଦିଏ ବସିକି ସେ ବସେ ପଢ଼ିବା ପାଇଁ ତା'ର ସେମିତି କିଛି ଇଏ ନୁହଁ ସେ ସନ୍ଧ୍ୟାରେ 2 ଘଣ୍ଟା ବସେ ସକାଳେ ଘଣ୍ଟାଏ ବସେ ତାକୁ ମୁଁ ଯେତେବେଳେ କି ମାନେ ଯେତେବେଳେ ମୁଁ ତାକୁ ପଚାରେ ଯାହାକି ସବୁକିଛି ସେ ଖେଳ ମାଧ୍ୟମରେ ପଚାରେ ସେ କହିଦିଏ ହଁ ସିଏ ଆସିକି ପ୍ରିପାରେସନ୍ ତ ସବୁ କହିବାକୁ ଗଲେ ତା ମାଆର ପ୍ରିପାରେସନ୍ ସବୁ ମୋର କିଛି ଖାଲି ମୁଁ ଯାହା ଜିନିଷପତ୍ର ଯାହା ଆଣିବା ଏତେ କମ୍ ବୟସରେ ଏତେ ସବୁ ମନେ ରଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିବାରୁ ପରିବାର ଓ ବନ୍ଧୁବାନ୍ଧବଙ୍କ ପକ୍ଷରୁ ପ୍ରଶଂସାର ସୁଅ ଛୁଟିଛି ପ୍ରଦୀପ୍ତାଙ୍କ ପାଖକୁ କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ କୁମାର ମଲ୍ଲିକଙ୍କ ସହ ବିଦ୍ୟୁତ୍ ପ୍ରଭା ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍